ମୁଁ ସ୍କୁଲରେ ପଢୁଛି, ମୁଁ ସବୁ ଶ୍ରେଣୀରେ ପଢୁଛି, ମୁଁ ପାଠ ପଢ଼ିବାକୁ ଯାଉଛି, ମୁଁ ଅଣ୍ଡା ଛତୁଆ ଖାଉଛି, ଆଉ ମୁଁ 5T ସ୍କୁଲରେ ପଢୁଛି, ମୁଁ ଚିକିଚିକିଆ ଘରେ ରହୁଛି। ମୁଁ ଚିକିଚିକିଆ ଘରେ ରହୁନି, ଆମ ସ୍କୁଲ ଚିକିଚିକ ହେଇଛି, ବଢ଼ିଆ ସୁନ୍ଦର ହେଇଛି 5T ସ୍କୁଲ। ଆଉ 5T ବି ବଢ଼ିଆ ଡିଜାଇନରେ ଲେଖା ହେଇଛି, ଗୋଟେ ଅକ୍ଷରରେ ଦୁଇଟା ନାଁ, ମାନେ ତାଙ୍କର ସବୁ ଗୋଟେ କାମରେ ଦୁଇଟା ନାଭ ନିଅନ୍ତି, ବୁଝିପାରିଲେ? ଦେଖୁନାହାନ୍ତି ଲୋଗୋ ଦେଖିଲେ, ଏଠି ଲୋଗୋ ପୁରା ଚାଙ୍ଗା ହେଇଛି, କିନ୍ତୁ କାମ କାମ କିମ୍ପିଆ। ଭିତରକୁ ଚାଲ, ଉପରକୁ ଦେଖ, କାନ୍ଥ ଫାଟି ଆ, ଏତିକିରେ ସରିନି, ସେଠି ଯେଉଁ କଲର୍ ବୋଳା ହେଇଛି, ସେ ଯେଉଁ ଜଙ୍ଗ ଲାଗିଯାଇଛି ସେଥିରେ ଟିକେ କଲର୍ ବୋଳିବାକୁ ଭୁଲି ଯାଇଛନ୍ତି। ଏତିକି ପାସୁରିଲେ ହବ କିଏ? ଆମେ ବି ଗୋଟେ କୋଉଠି ଟିକେ ଫାଟିଛି ସେଇଠି ଯାଇକି ଦେଖୁଛେ, ହଁ ଗୋଟେ ଖରାପ କଥା। ଭିତରକୁ ଚାଲୁନାହାନ୍ତି, ଭିତର ସବୁ ଚିକିଚି, ଆଉ ଗୋଟେ ସବୁବେଳେ ଗୋଟେ ଏମିତି କହିଲେ ହବ? ଗୋଟେ କିଛି କାମ ଧନ୍ଦା ନାହିଁ, ହାତ ଧୋଇକି ପଡ଼ି ଯାଇଛନ୍ତି ପଛରେ। ମୁଁ ଟି ନା ସତ କଥା, ମୋର ଭୁଲ ହେଇଛି, ଟିକେ ଭିତରକୁ ଚାଲନ୍ତି। ଭାଇନା କହିଲେଣି କେଉଁ ଭାଇନା, ତମର ଗୋଟେ 5T ସ୍କୁଲ ହେଇଛି, ସେ 5T ଲୋଗୋଟା ଏଡ଼େ ସୁନ୍ଦର କରିଛନ୍ତି, ଆଉ ସ୍କୁଲରେ କଲର ଏତେ ସୁନ୍ଦର ସୁନ୍ଦର ଦେଇଛନ୍ତି, କିନ୍ତୁ ଭିତରୁ ଗଲା ବେଳକୁ ଫମ୍ପା, ଇଏ ଦେଖା ସୁନ୍ଦର କଖାରୁ ବଢି ଉପର ଚିକିଚିକି କରି ଭିତର ଖୋଳ କରିଦେଇଛ, କିଅଣ ବା କ'ଣ ଭାବିବେ ଆଜ୍ଞା? ସମ୍ପୂର୍ଣ୍ଣ ହେଲା ପରେ ଉଦ୍ଘାଟନ କରିଦେଲେ ଭଲ ହୁଅନ୍ତା, ଏବେ ତ ମାନେ ଅଧର ମାନେ ଭଲ କ୍ଲିୟର ହେଇନି କାମ ଗୁଡ଼ିକ। ରୁହ ରୁହ ଭାଇନା, ଆରେ ତମେ ଯଦି କହୁଛ କି କାମଟା ଫୁଲ୍ କରିକି ହେଲେ ଏନାଗ୍ରୁସନ କରିବାର ଥିଲା, ତାହେଲେ ତମେ ତ ଗାଁ ଲୋକ, ତମ ପିଲା ତ ଏଇଠି ପାଠ ପଢୁଛନ୍ତି, ତମେ କ'ଣ ପାଇଁ ଷ୍ଟପ୍ କଲନି ବା? ସେତେବେଳେ ଭଲ ନିଜ ପାଇଁ ଛିଡ଼ା ହବନି, ଏଇଠି ଏବେ ଆମ ଉପରେ ଆସିକି କହିବ, କାହିଁ ସେତେବେଳେ କହିଲନି? ସେତେବେଳେ କହିଥିଲେ ସେମାନେ ଆଉ ସେଡ଼େ ଏନାଗ୍ରୁସନ କରିପାରିନଥାନ୍ତେ, ପୁରା ଫୁଲ୍ କାମ ସାରିଥାନ୍ତେ, କରିଥାନ୍ତେ, ଏବେ ସେ ଏନାଗ୍ରୁସନ କରିକି ବାହା ବାହା ନେଇକି ଚାଲିଗଲେ, ଏବେ ତମେ ନିଅ ନାମ। ଛାଡ଼ ଛାଡ଼ ଭାଇଙ୍କ ଉପରେ ରାଗିକି କିଅଣ ଅଛି, ଟିକେ ଭିତରକୁ ଚାଲୁନାହାନ୍ତି, ହେଇଠି ସାର୍ କହିବେ। ପିଲାମାନେ ପାଣି ପିଇବା ପାଇଁ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଇଲେକ୍ଟ୍ରିର ଟିକେ ସମସ୍ୟା ଅଛି, ଟ୍ରାନ୍ସଫର୍ମର ବସିଲେ ଇଲେକ୍ଟ୍ରି କାମଟା ହେଇଥାନ୍ତା, ପିଲାମାନେ ସ୍ମାର୍ଟ ବୋର୍ଡ ୟୁଜ୍ କରିପାରିଥାନ୍ତେ, ତାର ସମସ୍ୟା ଅଛି, ଟ୍ରାନ୍ସଫର୍ମର ନାହିଁ, ତେଣୁକରି ବସିପାରିଲେ ନାହିଁ। 5T ଯେଉଁ ଗାଇଡ଼ଲାଇନ୍ ଅଛି ତା ତ ହେଇନି, ଯାହା 40% ଭାବୁଛି ହେଇଛି, ଆହୁରି 60% ନା କରେଣ୍ଟ ନଥିବାରୁ ସେମାନେ କିଛି ଫିଟିଂ କରିନାହାନ୍ତି, ସେମାନେ କହିଲେ କରେଣ୍ଟ ହେଲେ ଯାଇକି ଆମେ ଫିଟିଂ କରିବୁ। ସତେ ସାର୍, ସମସ୍ତେ କାନ୍ଦୁଛନ୍ତି, କା ଆଖିରୁ ନୁହ ବାହାରୁନି, ଆଉ ସେଦିନ କହିଲେନି, ସେଇଠି କହିଲେନି, ପରେ କହିଲେ କ'ଣ ହବ, କିଏ ଶୁଣିବ? ହେଇଡ଼ି ସେ ସ୍କୁଲର ନାଁଟା ଦେଖୁନାହାନ୍ତି, ସରକାରୀ ଉଚ୍ଚ ବିଦ୍ୟାଳୟ ଅମେଡ଼ା, ଇଏ ଗଜପତି ଜିଲ୍ଲାର ଗୋଟେ 5T ସ୍କୁଲ ଆଜ୍ଞା। ଏଠି 5T ସବୁ ଜିନିଷ ଟ୍ରାନ୍ସପରେଣ୍ଟ, କିଛି ମାନେ କିଛି ଆଉ ହେଜି ହେଇକି ରହିବନି, ପୁରା ଟ୍ରାନ୍ସପରେଣ୍ଟ। ଆମକୁ ବା ଦେଖାହଉଛୁ, ମୁଁ କ'ଣ ନା କହିଲି ଟ୍ରାନ୍ସପରେଣ୍ଟ ବୋଲି, ନା ଫୁଲ୍ ଟ୍ରାନ୍ସପରେଣ୍ଟ, ଟ୍ରାନ୍ସପରେଣ୍ଟ ହେଇ ଫାଟି ଯାଇଛି, ସେପଟେ ବି ଦେଖାହଉଛି, ଦେଖୁନାହାନ୍ତି? ହେଇନି ହେଇନି, ଆଉ ଏବେ କହିଲେ କ'ଣ ହବ, ବାରମ୍ବାର ପରା କହୁଛି, ଯୋଉଟା ଏବେ ଆପଣ ମାମୁଁକୁ କହୁଛନ୍ତି, ଆପଣ ସେଠିକାର ସ୍ଥାନୀୟ ବାସିନ୍ଦା, ଆପଣ ନିଜ ପିଲା ସେଠି ପଢୁଛନ୍ତି, ଆପଣ ସେଇଠି କ'ଣ ପାଇଁ କହୁନାହାନ୍ତି, ସେଠି କ'ଣ ପାଇଁ 10 ମିଶିକି ଷ୍ଟପ୍ କରୁନାହାନ୍ତି? ଭାଗ୍ୟରେ ରୁହନ୍ତୁ, ସେଇ ଫ୍ୟାନ୍କୁ ଦେଖୁନାହାନ୍ତି, ଯୋଉଠି ଫ୍ୟାନ୍ ଝୁଲିଛି ସେଇଠୁ ଖୋଳପା ଛାଡ଼ିଛି, ଫ୍ୟାନ୍ ସହ ଯଦି ଖୋଳପା ଗଳିଲା, ଭଲ ହେଇଛି ଭାଇ ମୁଁ ସ୍କୁଲ ପାଠ ପଢା ସାରିଦେଇଛି, ନହେଲେ ମୋର ମୁଣ୍ଡଟି ଫାଟି ଯାଇଥାନ୍ତା। କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଅଛି, ଅଛି ଫ୍ୟାନ୍ ବି ଅଛି, ଏଇଠି କେତେ ଡବା କାଞ୍ଚୁଲି ସବୁ ସିଲ୍ ମରା ହେଇକି ଥୋଇଛି, ଭିତରେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ବି ଅଛି, କିନ୍ତୁ ସେ ଖୋଲିବ କି ନାହିଁ ମୁଁ କହିପାରିବିନି। ଆଉ ସେ ଯେଉଁ କମ୍ପ୍ୟୁଟର, କମ୍ପ୍ୟୁଟରରେ ନାଇନ୍ ଯିବ କି ନାହିଁ ସେଇଟା ବି ମୁଁ କହିପାରିବିନି। ଆଉ ଯେଉଁ ଫ୍ୟାନ୍, ଫ୍ୟାନ୍ ନାଗିଛି, ବୁଲିବ କି ନାହିଁ ସେଇଟା ବି ମୁଁ କହିପାରିବି ନାହିଁ। ଆଉ ଯେଉଁ ବାଥରୁମ୍, ଏଠି ଷ୍ଟିକର ଲଗାଇଛି ଭିତରକୁ କିନ୍ତୁ ବାଥରୁମ୍ ଯିବେ ନାହିଁ, ଏଇଟା ମୁଁ କ୍ଲିୟର କରିଦେଉଛି, କାରଣ ମୁଁ ଯାଇପାରିଲିନି ଆପଣ ବି ଯାଇପାରିବେନି।
ଲୋକ ପୁରା କନଫର୍ମ ବୁଝିଲା ପର୍ଯ୍ୟନ୍ତ, ଲୋକ ସବୁ ଲୋକ କ୍ୱେଶ୍ଚିନ୍ କଲା ପର୍ଯ୍ୟନ୍ତ ଏମିତି ଖାଇ ଚାଲିକି ଏମିତି ମିଛି ମିଛିକା 5T ସ୍କୁଲ ଚଲେଇ ଚାଲନ୍ତୁ। ଭେରି ଗୁଡ୍, ୱେଲ୍ ଡନ୍। ଚୋରି ବିଦ୍ୟା ନେଇ ଆଣି ଥୋଇ ପାଇଲେ, ଭେରି ଗୁଡ୍। ଆପଣ ନେଇ ଆଣି ଥୋଇ ପାରୁଛନ୍ତି, ବହୁତ ଧନ୍ୟବାଦ। ଚାଲନ୍ତୁ ଆମେମାନେ ଏମିତି ଏମିତି ଆପଣମାନଙ୍କ ପାଖକୁ ଏମିତିଆ ବଢ଼ିଆ ବଢ଼ିଆ ଲୋକଙ୍କୁ ନେଇକି ଆସୁଛୁ, କିନ୍ତୁ ଆପଣମାନେ ନିଜ ପାଇଁ କହୁନାହାନ୍ତି, ଭାରି ଖରାପ ଲାଗୁଛି। ଟିକେ ମୁଁ ଆଉଛି, ଥାନ୍ତୁ, ମୁଁ ଆଉ ଗୋଟେ ବଢ଼ିଆ ଲୋକ ସାଙ୍ଗରେ ଅଛି, ଆଜି ଏମିତିଆ କଥା କହିବେ ଆହୁରି ପାଗଳା ହେଇଯିବେ, ବିଶ୍ୱାସ କରିବେ। ସେଟା କ'ଣ, ମୁଁ ବି କନଫ୍ୟୁଜ୍।